କାଟା ଧରିଗଲେ ଯାଇ ପଇସା ଆମେ ଦେଇଦେବେ ମୁଁ ଆଇଲା ପରେ ହଁ ରହୁ ପଛକୁ ହେଲା ନାଇଁ ବା ଛୋଟ ହେଲେ କ'ଣ ଅସୁବିଧା ହେଉଛି ଆମକୁ ଅସୁବିଧା ନାହିଁ ଟାଇମ୍ ହଁ ଟାଇମ୍ ଆଉଟ ନ ଯାଉଛି ଆଉ ମୁଁ ଯଦି ପଳେଇବା ବୁଲୁ ପଛାड़ ବେଲ ଦେ ପଛାड़ ଦେ टाइट नहीं रे तू पछाड़ टी पेली दे रे तोड़ू पळेबो डबल कर दे डबल कर ना कि जाने को